हाय फ्रेंड्स, गुड आफ्टरनून। आज आम गोटे नुआ पार्लर ओपनिंग हो रज स्पेशल रजरे ऑफर भी अच्छी तार ना हूँ गुनगुन ब्यूटी पार्लर भी आई कस्टमर हाय कर दिखते आज्ञा मैडम हाय कर दिखु आई आसब्रो सेप बर्तमान आईब्रो सेप हम तापर तर मुह फेसियाल हम आप मुह फेसियाल अच्छी ठीक अच्छे आम स्टार्टिंग करवा तो प्रथम सूता नहीं जावा तो आईब्रो पाई पाउडर भी यूज करवा ଆଉ ଯେତିକି ରହିଲା ନିଜ ମୁହଁରେ ଯଦି ପାରିବେ ଲଗେଇ ପକେଇବେ କାହିଁକିନା ୱେଷ୍ଟ କରିବେନି କିଛି ସରିଗଲା ଆଙ୍କର ଫେସିଆଲ ସରିଗଲା ଆଇବ୍ରୋ ବି ସରିଗଲା କେମିତି ହେଇଛି ମ୍ୟାଡ଼ାମ୍ ଆପଣଙ୍କୁ ଭଲ ଲାଗୁଛି ବହୁତ ଭଲ ଲାଗିଛି ତାହେଲେ ଆପଣମାନେ ବି ଆମ ପାର୍ଲରକୁ ଆସିବେ ନା କ'ଣ ଲାଗି ମୋ ପାର୍ଲର ଭଲ ସେ ଦେଖନ୍ତୁ ନାଇଁ ଭଲ ଭଲ ହେଇଛି ତ ନାଇଁ କ'ଣ ପୁଣି ନାଇଁ ଭଲ ସିରିୟସଲି କୁହ ଭଲ ଲାଗୁଛି ନା ଭଲ ଲାଗୁଛି ନାଇଁ ଭଲ ଲାଗୁନି ମୋତେ ଭଲ ଲାଗୁନି ଆପଣମାନେ ଆକ୍ଚୁଆଲି ଦେଖନ୍ତୁ ତାଙ୍କ ଆଇବ୍ରୋଟା କେତେ ସୁନ୍ଦର ହେଇଛି ସେ ମନା କରୁଛି ଭଲ ଲାଗୁନି ବୋଲି ଦେଖନ୍ତୁ ଆକ୍ଚୁଆଲି ସମସ୍ତଙ୍କର ଭିୟୁଜ୍ ରହିବ ନା ମୋତେ ରହିବ କି ଭଲ ଲାଗୁଛି କି ନାହିଁ କେତେ ଜଣଙ୍କୁ ଭଲ ଲାଗୁଛି ଆଉ କେତେ ଜଣଙ୍କୁ ଭଲ ଲାଗୁନି ଯଦି ପପୁଲାରିଟି ଅଧିକା ଥାଏ ତାହେଲେ ମୋ ପାର୍ଲର ଗୁନଗୁନ ବ୍ୟୁଟି ପାର୍ଲର ଫେମସ୍ ହେଇଯିବ ଆଉ ତୁମ ଭଳିଆ କଷ୍ଟମରଙ୍କୁ ଥ୍ୟାଙ୍କ ୟୁ ସୋ ମଚ୍ ମୋ ପାର୍ଲରକୁ ଆସିଥିବାରୁ ହଁ ବାଏ ବାଏ ଅଲ୍ ଅଫ୍ ୟୁ